ଫାଉଣ୍ଡେସନ ପକ୍ଷରୁ ଆଜି ପୁଣି ଥରେ ଲୋୟର ପିଏମ୍ଜି ରେ ଗଣ ଧାରଣା କରାଯାଇଛି। ମୁଁ ଆପଣଙ୍କୁ ଭିଜୁଆଲ ଦେଖିବାକୁ ଚାହିଁବି। ପାଖାପାଖି 50,000 ଉର୍ଦ୍ଧ ମହିଳା ଆଜି ଲୋୟର ପିଏମ୍ଜି ରେ ଧାରଣାରେ ବସିଛନ୍ତି। ତାଙ୍କର ଗୋଟିଏ ଦାବି, ତାଙ୍କୁ ସରକାରୀ ମାନ୍ୟତା ମିଳୁ। କାରଣ ଯଦି କହିବା ପାଖାପାଖି 45 ବର୍ଷ ଧରି ସେମାନେ ଚାକିରି କଲେଣି, 45 ବର୍ଷର ଇଏ ସଂସ୍ଥା, ପାଖାପାଖି ଯଦି କହିବା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମହିଳାମାନେ ଆସିଛନ୍ତି, ଧାରଣାରେ ବସିଛନ୍ତି। ତାଙ୍କର ଗୋଟିଏ ଦାବି, ତାଙ୍କର 8 ଦଫା ଦାବି ରହିଛି। ପ୍ରଥମେ ତ ତାଙ୍କୁ ସରକାରୀ ମାନ୍ୟତା ଦିଆଯାଉ, କାରଣ ସେମାନେ ଯେଉଁଭଳି ଭାବରେ ଶିକ୍ଷା କ୍ଷେତ୍ରରେ ହେଉ ବା ସରକାରଙ୍କର ଯେଉଁ ଯୋଜନା ରହିଛି ସେ ଯୋଜନା ମାନରେ ସବୁଥିରେ ସେମାନେ ସାମିଲ ରହୁଛନ୍ତି, କାମ କରୁଛନ୍ତି, କିନ୍ତୁ ତାଙ୍କ କାମ ଅନୁସାରେ ତାଙ୍କୁ ଦରମା ମିଳୁନି। ସେଥିପାଇଁ ସେମାନେ ଆଜି ଲୋୟର ପିଏମ୍ଜିକୁ ଆସିଛନ୍ତି ଏବଂ ଧାରଣାରେ ବସିଛନ୍ତି। କିଛି ମହିଳା ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କ'ଣ ତାଙ୍କର ଦାବି ରହିଛି। ମ୍ୟାଡ଼ାମ୍ କ'ଣ କହିବେ, କେଉଁଠୁ ଆସିଛନ୍ତି ଆଉ ଦାବି କ'ଣ, ପ୍ରମୁଖ ଦାବି ଆପଣଙ୍କର? ମୁଁ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଜୟନ୍ତୀ ପ୍ରଧାନ କହୁଛି, ଅଙ୍ଗନବାଡ଼ି ୱାର୍କର। ଆମର ଦାବି ହେଲା ସରକାରୀ ମାନ୍ୟତା ଅଙ୍ଗନବାଡ଼ି ୱାର୍କର ଓ ଅଙ୍ଗନବାଡ଼ି ହେଲ୍ପରଙ୍କର, ଆରୁ ଆମର ଗ୍ରାଜୁଏଟ୍ ଅଙ୍ଗନବାଡ଼ି ୱାର୍କରଙ୍କୁ 50% ସୁପରଭାଇଜର ପଦବୀ କିନି ଦେବାରେ ସରକାର କହିଥିଲେ, କିନ୍ତୁ ଏତିକି ଦିନ ତକ ସେମାନେ ନୁହେଁ ଆମର କାମକେ ନୁହେଁ କରନ୍ତେ। ଆରୁ ଆମର ଗରମ ରନ୍ଧାର ଖାଦ୍ୟ ଏତିକି ଦିନ ତ ବୃଦ୍ଧି ନେଇକରି ଆମର ବହୁତ ଅସୁବିଧା ଭୋଗ କରୁଛୁ। ଆଉ କିଛି ମହିଳା ମଧ୍ୟ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ ଆପଣଙ୍କର ପ୍ରମୁଖ ଦାବି କ'ଣ ସେଇଟା କୁହନ୍ତୁ, ପ୍ରମୁଖ ଦାବି ଆଉ କେତେ ଦଫା ଦାବି ନେବେ? ଆମର ଦାବି ହେଉଛି ସରକାରୀ ମାନ୍ୟତା, କାରଣ ଏ ସଂସ୍ଥା ହେଲାଣି 45 ବର୍ଷ ସଂସ୍ଥା ହେଲାଣି। କୌଣସି ପୃଥିବୀରେ କ'ଣ, ପୃଥିବୀରେ ମଧ୍ୟ ଏମିତି କୌଣସି ସଂସ୍ଥା ନଥିବ ଯାହାଦ୍ୱାରା କି ଏତେ ଦିନ ହେଲା ଖଟିକିରି SHG ଗ୍ରୁପ କଲୁ ଆମେ, ସବୁ ଆମେ କରିକି ସରକାର ମାନ୍ୟତା ନେଉଛନ୍ତି। SHG ଗ୍ରୁପ ଆଜି ରଖି କାଲି ତାଙ୍କୁ ବଢ଼ଉଛନ୍ତି, ପିଲାଙ୍କୁ ଦେଉଛୁ 60 ଟଙ୍କାରେ ଆମେ ପାଉଛୁ ଡାଲି, ତେଲ ପାଉଛୁ 90 ଟଙ୍କାରେ, ବର୍ତ୍ତମାନ କେତେ ରେଟ୍ ହେଲାଣି, ତଥାପି ଅଙ୍ଗନବାଡ଼ି କମି ଦେଉଛି। ଟିକେ କଥା ଛଟେଇ କରିଦିଅ। ଆମର ଦାବି ହେଉଛି ଆମର ସରକାରୀ ମାନ୍ୟତା ପାଇବୁ, ଆମକୁ ଇନ୍ସୁରାନ୍ସ ଲାଗୁ ହଉ, ରିଟାର୍ଡ ପଡ଼େ କରୁଛେ 40,000 ଟଙ୍କା କ'ଣ, ଗୋଟେ ୱାର୍କ ଗୋଟେ ସର୍ଭେଣ୍ଟ ପାଉଛି 40,000 ଦିନ ମାସକୁ ପାଉଛୁ, କିନ୍ତୁ ଆମେ ରିଟାର୍ଡ କଲା ପରେ 40,000 ପାଇବୁ, ହେଲ୍ପର ପାଇବୁ 20,000। କିଛି ଦିନ ପୂର୍ବରୁ ଆମେ ଦେଖିଥିଲୁ ସରକାରଙ୍କ ତରଫରୁ ଯେଉଁମାନେ ଚୁକ୍ତି ଭିତ୍ତିକ ନିଯୁକ୍ତି ପାଇଥିଲେ ସେମାନଙ୍କୁ ସରକାରୀ ମାନ୍ୟତା ମିଳିଲା, କିନ୍ତୁ ଆପଣ ଦୀର୍ଘ ଦିନ ହେଲାଣି କାମ କଲେଣି, କିନ୍ତୁ ଆପଣ 20-25 ବର୍ଷ ଆମେ ଚାକିରି କଲାଣୁ କିନ୍ତୁ ସରକାରୀ ମାନ୍ୟତା ମିଳିବାର ନାହିଁ। 32 ବର୍ଷ ହେଲାଣି ଆମେ ସିନା 20 ବର୍ଷ ରିଟାର୍ଡ ହେଲେଣି, ତାଙ୍କୁ ମଧ୍ୟ କୌଣସି ଫ୍ୟାସିଲିଟି ମିଳିବାର ନାହିଁ। ଆଉ ଟିକେ କଥା ଧମକ ଆମେ ସବୁ କଲୁ, ମାନେ ଗୋଟେ ଗାଁର ଯେକୌଣସି ଡିପାର୍ଟମେଣ୍ଟ ଆସନ୍ତୁ ଆଗ ପଚାରେ ଅଙ୍ଗନବାଡ଼ି ଦିଦି ତୁମର କ'ଣ ଅଛି, ଆମଠୁ ସବୁ ଡାଟା ଦେବେ ସେମାନେ, ତାହେଲେ ଆମେ କ'ଣ କିଛି ପାଇବୁ, ଆମେ ଏତେ ନିରୀହ ସମରକ ସମସ୍ତେ ଚାପ ରାଜନେତାମାନେ ଆମ ଉପରେ ଚଢ଼ଉ, ଗାଁ କମିଟି ଆମ ଉପରେ ଚଢ଼ଉ, ପବ୍ଲିକ ମଧ୍ୟ ଅଙ୍ଗନବାଡ଼ି ଦିଦିଙ୍କୁ ଇଏ କରୁଛନ୍ତି। ମାନେ ଭାବରେ ଆଉ କିଛି ମହିଳା ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି? ପ୍ରକୃତ କଥା କହିବାକୁ ହେଲେ ଦେଶ ଯଦି ଆଜି ଉନ୍ନତି କରିଥାଏ କେବଳ ତାର ହେଉଛି ମୁକସାକ୍ଷୀ ହେଉଛି ଅଙ୍ଗନବାଡ଼ି ୱାର୍କର। ଜଣେ ଅଙ୍ଗନବାଡ଼ି ୱାର୍କର ମା ପେଟରୁ ଗୋଟେ ମାନେ ପଙ୍କରେ ଗଡ଼ିଆ ପଙ୍କରେ ଗେଣ୍ଡା ସାମୁକୁ ଆଉଣ୍ଡାଲା ଭଳିଆ ଗୋଟେ ପିଲାକୁ ଆମେ ଗଢ଼ିକି ଆଣୁଛୁ। 15 ଦିନ ମାସ ଭିତରେ ହେଇନଥିବ ଆମେ ପେଟ ଭିତରେ ଛୁଆକୁ ଚିପିକି ତାଙ୍କୁ ଔଷଧ ଦେବା କତୁରୁ ପିଲା 6 ବର୍ଷ ହେଲା ପର୍ଯ୍ୟନ୍ତ ସେ ଦାୟିତ୍ୱ କେବଳ ଅଙ୍ଗନବାଡ଼ି ୱାର୍କର ବୁଝି, ତା ସେଇ ହିସାବରେ ଆମକୁ ମାସିକ ପାରିଶ୍ରମିକ କେତେ ମିଳୁଛି, ସେଥିରେ ଆମର ପରିବାର କେମିତି ପୋଷି ହେବୁ? ଏବେ ବି ଆମର ଯେଉଁ ଶିକ୍ଷାଗତ ଯୋଗ୍ୟତା ହିସାବରେ ଯେଉଁ ଦେଇଦେଉଛନ୍ତି କମ୍ପ୍ୟୁଟର ଗୋଟେ ମୋବାଇଲ ଦେଇଦେଇଛନ୍ତି, ଅର୍ଡ଼ିନାରୀ ମୋବାଇଲ ଦେଇଦେଉଛନ୍ତି, ତା ଦେହରେ ଅଧ୍ୟୟ ଆପଲୋଡ଼ ହେଉଛି ତ ଅଧ୍ୟୟ ହେଉନି, ମାନେ କେତେ ପ୍ରୋବ୍ଲେମ ସଲ୍ଭ କରିବୁ? ତେଣୁ ଆମର ଆଜି ଆମେ ଯେଉଁ ଦାବି କରୁଛୁ କିଛି ନହେଲେ ଆମର ଦରମାଟା ନିହାତି ବଢ଼ାନ୍ତୁ, 21,000 ଟଙ୍କା ଦରମାଟା ଆଖି ବୁଝିକି କରନ୍ତୁ ବାସ୍। ନିହାତି ଭାବରେ ଆପଣ ଯାହା ଆଉ କିଛି ମହିଳାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ କି ଧାରଣାରେ ବସିଛନ୍ତି। ମ୍ୟାଡ଼ାମ ଦେଖନ୍ତୁ ଆପଣ ପାଖାପାଖି ଯାହା କହୁଥିଲେ 30 ବର୍ଷରୁ ଉର୍ଦ୍ଧ ସମୟ ଧରି ଆପଣ ଚାକିରି କଲେଣି, ଏପର୍ଯ୍ୟନ୍ତ ସରକାର ଆପଣଙ୍କ କଥା ଶୁଣୁନାହାନ୍ତି, ଆପଣ ପୂର୍ବରୁ ମଧ୍ୟ ଆସିଛନ୍ତି ଆନ୍ଦୋଳନରେ ବସିଛନ୍ତି, ଆପଣଙ୍କ ଦାବି ଜଣାଇଛନ୍ତି, ଆପଣଙ୍କୁ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ପ୍ରତିଶ୍ରୁତି କେଉଁଠି ନା କେଉଁଠି ପ୍ରତାରଣା ପାଲଟି ଯାଇଛି। ଚଳିତ ଥର ମଧ୍ୟ ଆଜି ଯେଉଁ ଆସିଛନ୍ତି, ଆଜି ଯଦି ଆପଣଙ୍କ କଥା ନ ଶୁଣିବେ ଆଗାମୀ ଦିନରେ କ'ଣ କରିବେ? ଦେଖନ୍ତୁ ଆଗାମୀ ଦିନରେ ଯଦି ନବୀନ ସରକାର ଆମର ଆଗାମୀ ଦିନରେ କୌଣସି ପ୍ରତିଶ୍ରୁତି ନ ମାନନ୍ତି ବା ଆମର ସରକାରୀ ମାନ୍ୟତା ନ କରନ୍ତି, ମିନି ଅଙ୍ଗନବାଡ଼ିକୁ ଅଙ୍ଗନବାଡ଼ିର ମାନ୍ୟତା ପ୍ରଦାନ ନ କରନ୍ତି ବା ଆମର କୌଣସି ସରକାରୀ ମାନ୍ୟତା ପ୍ରଦାନ ବି ନ କରନ୍ତି, ଆଗାମୀ ଦିନରେ ଆମେ ରାଜରାସ୍ତାରୁ ଓହରିବୁ ନାହିଁ, ଆମର କାର୍ଯ୍ୟକ୍ରମ ବନ୍ଦ କରିବୁ,
अहरह कार्यक्रम आंदोलन आंदोलन जारी रखिबो आउ आमर जो नारी मिशन महिला मिशन से जो करथिले वर्तमान अंगनवाड़ी वर्कर को महिला मिशन भाबरे नारी रो निर्जातित हि तंके करूचंती आमर सुरक्षा बोली किछि नाही महिला मिशन जो मिशन को आमे जो जीएलजी ग्रुप गठन करथिलु जो जीएलजी ग्रुप को कोटी कोटी टंका तंके प्रदान करूचंती किंतु आमे बारंबार आसी दाबी पत्र देथिले मध्य आमको जेति की कामर सेति की दरमा आज पर्यंत से प्रदान करि नाहंती एणु करी नारी सुरक्षा तांको पई बोली बिल्कुल नुह एणु करी आमे आम कार्यक्रम जारी रखिबो आमर आंदोलन आमे जारी रखिबो जो पर्यंत आमे अनिर्दिष्ट काल आमर कार्यक्रम बंद रखिबो आमर दरमा वृद्धि करा जाउ सरकारी मान्यता प्रदान करा जाउ मिनी अंगनवाड़ी को अंगनवाड़ी पदवी दिया जाउ रिटायरमेंट बेनिफिट जो 5 लाख आमे दाबी करूछु सेटा दिया जाउ एतिकि आमर दाबी ଭାବରେ ଆପଣ ଯେଉଁଭଳି ଭାବରେ ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ଅଛନ୍ତି ଯେଉଁମାନେ ଆନ୍ଦୋଳନରେ ଆସିଥିଲେ ସେମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ କେଉଁଠି ନା କେଉଁଠି ଆଠ ଦଫା ଦାବି ରହିଛି ଏବଂ ଯେଉଁଭଳି ଭାବରେ ସରକାରଙ୍କ ତରଫରୁ ଚୁକ୍ତିଭିତ୍ତିକ ନିଯୁକ୍ତିକୁ ଉଚ୍ଛେଦ କରାଯାଇଛି ସେଭଳି ଭାବରେ ତାଙ୍କର ଯାହା ଦାବି ରହିଛି ତାଙ୍କୁ ସରକାରୀ ମାନ୍ୟତା ମିଳୁ ସେହି ଦାବିରେ ସେମାନେ ଆଜି ଧାରଣାରେ ବସିଛନ୍ତି ଏବଂ ଯଦି ଆଜି ସରକାର ତାଙ୍କ କଥା ଶୁଣୁନାହାନ୍ତି ସେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଲୋୟର ପିଏମ୍ଜିରେ ଧାରଣାରେ ବସିବେ ଯାହା ତାଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲେ ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ଦୀପକ ସାହୁଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।